ଗୋପାଲ ଆଜି ପ୍ରଥମ ଥର ପ୍ରିୟଦର୍ଶିନୀ ସହ ବେଡରୁମ୍ରେ ଆବଦ୍ଧ ହେବାକୁ ଯାଉଥିଲା। ଏମିତି ତ କହିବାକୁ ଗଲେ ବହୁ ଝିଅ ସହିତ ତାର ସମ୍ପର୍କ ଥିଲା। ସେମାନଙ୍କୁ ନେଇ ସେ ହୋଟେଲ, ପାର୍କ, ଡିସ୍କୋ ବାର୍ ମଧ୍ୟ ଯାଉଥିଲା। ହେଲେ କାହା ସହିତ ଆନ୍ତରିକ ଭଲ ପାଇବା ନଥିଲା। ଆଜି ରାତି ଏକ ଅପୂର୍ବ ଅନୁଭୂତି। ଜୀବନ ଯାକ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ନବବିବାହିତା ସ୍ତ୍ରୀ ହାତେ ଲମ୍ବର ଓଢ଼ଣି ଟାଣି ନିଜ ଫୁଲ ଶେଯରେ ସ୍ୱାମୀଙ୍କୁ ଅପେକ୍ଷା କରି ବସିବା। ସେ ଯୋଉ ଆଉ ନଥିଲା, ହେଲେ ଯାହାକୁ ସେ ଅପେକ୍ଷା କରିଥିଲା, ମାନେ ଗୋପାଲ, ସେ କିନ୍ତୁ ଅନ୍ୟ କେଉଁଠି ବ୍ୟସ୍ତ ଥିଲା। ସାଙ୍ଗମାନଙ୍କ ସହିତ ଗୋପାଲ ନିଜ ଆଉଟ୍ ହାଉସରେ ବସି ମଦର ମଜା ନେଉଥିଲା। ସାଙ୍ଗମାନଙ୍କ ଭିତରୁ ଜଣେ ସାଙ୍ଗ, ଯାହାର ନାମ ବିନୟ, ଆରେ ସାଙ୍ଗ, ଆଜି ପରା ତୋର ସୁହାଗ ରାତି। ଆମ ସାଙ୍ଗେ ବସି କ'ଣ ମଦ ପିଉଛୁ? ଯା ଜଲ୍ଦି ଉଠ। ନିଶାସକ୍ତ ଗୋପାଲ ଭଡ଼କି ଯାଇ କହିଲା, ଭାକ୍, ସେ କାଳି କୁତୁରି ଓ ସୁନ୍ଦରୀ ମୋର ବିଲକୁଲ ପସନ୍ଦ ନାହିଁ। ବିନୟ ପଚାରିଲା, ଯଦି ପସନ୍ଦ ନାହିଁ ତେବେ ବାହା ହେଉଥିଲୁ କାହିଁକି? ଗୋପାଲ ଉତ୍ତର ଦେଲା, ବାପାଙ୍କ ଡର ଆଉ ମାଙ୍କ ଇଚ୍ଛାରେ ବାଧ୍ୟ ହୋଇ ବାହା ହେଲି ମୁଁ। ବିନୟ ବୁଝାଇ କହିଲା, ଯାହା ହେବାର ଥିଲା ଆଉ ଭାବି ଲାଭ ନାହିଁ। ସେଇ ଝିଅ ସହ ଖୁସି ହେଇ ବଞ୍ଚିବା ଶିଖିଯା, ନହେଲେ ଜୀବନ କଣ୍ଟକମୟ ହୋଇଯିବ। ଏଣେ ଗୋପାଲର ବାପା ଗୋପାଲକୁ ଖୋଜି ଖୋଜି ଆସି ପହଞ୍ଚିଗଲେ ସେହି ଆଉଟ୍ ହାଉସରେ। କ'ଣ କିରେ ଗୋପାଳ, ରୁମ୍କୁ ନ ଯାଇ ଏଯାଏଁ ଏଠି ବସି ଖଟି କରିଛୁ? ବାପାଙ୍କଠୁ ହଠାତ୍ ଏମିତି ଗାଳି ଦେବାର ଦେଖି ଇଚ୍ଛା ନ ଥାଇ ବି ସେ ସ୍ଥାନରୁ ଯିବାକୁ ବାଧ୍ୟ ହେଲା ଗୋପାଲ। ଆଜି ପାଇଁ ଷ୍ଟୋରି ଏତିକି। ତାପରେ କ'ଣ ହେଉଛି ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ।